ଦେଖନ୍ତୁ ଆପଣ ଜାଣିଥିବେ ଆମର 5 ତାରିଖରୁ ତ ଆମର ଅଲରେଡି ଏନଫୋର୍ସମେଣ୍ଟଟାକୁ ବହୁତ କଡ଼ାକଡ଼ି କରାଯାଇଛି ଏବଂ ଦିନ ସାରା ଇଭେନ୍ ରାତିରେ ବି ନାଇଟ୍ କର୍ଫ୍ୟୁ, ଦିନରେ ବି ଆମର ସପ୍ ସିଲିଂ ଏଗୁଡ଼ା ମଧ୍ୟ କାମ ଚାଲିଛି। ଆଉ ଲୋକମାନଙ୍କର ଭିତରେ ସତର୍କତା ବୃଦ୍ଧି ହୋଇଛି, ବଟ୍ ଯେତିକି ଆମେ ଚାହୁଁଛୁ ଆହୁରି କୋଭିଡ୍ ଇନଫେକ୍ସନ୍ଟାକୁ କଣ୍ଟ୍ରୋଲରେ ପୁରା ରଖିବାର ଲାଗି ସେତିକି ଆୱେର୍ନେସ୍ ଆଉ ସେତିକି ଏନଫୋର୍ସମେଣ୍ଟ ଆହୁରି ଆମେ ଟିକେ ବଢ଼େଇବାକୁ ପଡ଼ିବ, ଯାହା ଆମର ଫିଲ୍ଡ ସିଚୁଏସନ୍ରୁ ଜଣାପଡ଼ୁଛି। ରିଗାର୍ଡିଂ କୋଭିଡ୍ ହେଲ୍ଥ ଫେସିଲିଟି ଯେଉଁଟା ଅଛି, ଆମ ପାଖରେ BBMCH ମେଡ଼ିକାଲରେ ଆମର ଅଲରେଡି 20 ICU HDU ବେଡ୍ ଅଛି, ଆଉ ସଫିସିଏଣ୍ଟ ଡକ୍ଟର୍ସ ମାନେ ମଧ୍ୟ ଅଛନ୍ତି। 35ଟା ଜେନେରାଲ ଆଇସୋଲେସନ୍ ବେଡ୍ ମଧ୍ୟ ଆମ ପାଖରେ ଷ୍ଟକ୍ ରହିଛି, ଆଉ ଆଜିକା ଡେଟ୍ରେ ଆରାଉଣ୍ଡ 10-20% ଅକୁପେନ୍ସି ଅଛି। କାଲି ଆମେ ଗୋଟେ ଅଲ୍ ହେଲ୍ଥ ଅଫିସିଆଲ୍ସ ଆଉ ସିନିୟର ଅଫିସିଆଲ୍ସ ମାନଙ୍କର ଗୋଟେ ମିଟିଂ ମଧ୍ୟ ରଖିଛୁ, ଯେଥିରେ ଆମର ଯେଉଁ କୋଭିଡ୍ ଫାର୍ଷ୍ଟ ଫେଜ୍ ବେଳେ ଯେଉଁ ଯେଉଁ ହେଲ୍ଥ ଫେସିଲିଟିଜ୍ ଗୁଡ଼ା ଥିଲା ତାକୁ କେତେ ଶୀଘ୍ର ଆମେ ଲିଡ୍ ଟାଇମ୍ଟାକୁ ରିଡ୍ୟୁସ୍ କରିକି କେତେ ଶୀଘ୍ର ଏଷ୍ଟାବ୍ଲିଶ୍ କରିପାରିବା, ଏବଂ ହେଲ୍ଥ ରିଲେଟେଡ୍ ଯେଉଁ ମ୍ୟାନ୍ ପାୱାର୍ ଦରକାର, ହେଲ୍ଥ ରିସୋର୍ସେସ୍ ଦରକାର, ସେଟା ବି ସେସବୁ ବାବଦରେ ଆମର କାଲି ଗୋଟେ ବିସ୍ତାର ଚର୍ଚ୍ଚା ମଧ୍ୟ ରହିଛି। ଆଉ ଆମେ ଆଶା କରୁଛୁ ଯେ ହେଲ୍ଥ ଫେସିଲିଟି ଆମର ଓଭରୱେଲମିଂ ହେବ ନାହିଁ, ଆମର ଯେତିକି ବି କେସ୍ ଲୋଡ୍ ଯାହା ବି ରହିବ ଆମେ ତାକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବା। କୋଭିଡ୍ ହସ୍ପିଟାଲ ତ ଆମର BBMCHରେ ଯେଉଁଟା ଅଛି ସେଟା କୋଭିଡ୍ ହସ୍ପିଟାଲ ଅଲରେଡି ଚାଲିଛି, ବଟ୍ ଯେଉଁଟା ଆମର ପ୍ରାଇଭେଟ ଯେଉଁଟା ଇଏ ଅଛି, ୱି ଆର୍ ମାନେ ଆମେ ଚିନ୍ତାରେ ଅଛୁ, ୱି ଆର୍ ଅଲରେଡି ଇନ୍ ଟକ୍ସ ୱିଥ୍ ଦେମ୍ ଅଲସୋ। ଦରକାର ପଡ଼ିଲେ ଆମେ ତାକୁ ରାମ୍ପ ଅପ୍ କରିବା, ଆମେ ତାଙ୍କ ସହିତ ଅଲରେଡି ଟଚ୍ରେ ଅଛୁ ଯେ କେତେ ଶୀଘ୍ର ସେମାନେ କରିପାରିବା। କିମ୍ ସହିତ ଯେଉଁଟା ଅଛି କୋଉ ବିଷୟରେ ନାଇଁ, ଟେମ୍ପୋରାରି ମେଡ଼ିକାଲ ସେଣ୍ଟର ତା ଉପରେ ଆମେ ଏବେ ଇଏ କରିଦେଉନୁ, ଯାହା ବି ଆମର ଯେଉଁ କେସ୍ ଆସିବ ପ୍ରାୟ ହୋମ୍ ଆଇସୋଲେସନ୍ ଗୋଟେ ନର୍ମ ଅଫ୍ କୋଭିଡ୍ ହେଇଯାଇଛି ଆଜିକା ଡେଟ୍ରେ। ଯେଉଁମାନେ ବି ଏମିତି କୋଭିଡ୍ ପଜିଟିଭ୍ ଆସିବେ ଆମର ଅଲରେଡି ପ୍ରୋଟୋକଲ୍ ଅଛି, ତାଙ୍କୁ ଆମେ ହୋମ୍ ଆଇସୋଲେସନ୍ କିଟ୍ ଆମେ ଦେଇଦେବା। ହଁ, ସେଥିରେ ଆମର ମେନ୍ଲି ହେଲ୍ଥ ଫେସିଲିଟିଜ୍ ଉପରେ ହିଁ ମେନ୍ଲି ଗୁରୁତ୍ୱ ଦିଆଗଲା। ହଁ, ସେଥିରେ ଆମେ ଏଇ ପର୍ଟିକୁଲାର ହେଲ୍ଥ ରିଲେଟେଡ୍ ହିଁ ଆମର ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ରହିଲା, ଆଉ ସେଥିରେ ମଧ୍ୟ ଆମର ଯାହା ଯାହା କୋଭିଡ୍ 1 ଟାଇମ୍ରେ ଆମର ଯେଉଁ ମେନ୍ କୋଭିଡ୍ ସେଣ୍ଟର୍ସ ଗୁଡ଼ା, ହେଲ୍ଥ ସେଣ୍ଟର୍ସ ଗୁଡ଼ା, ତାକୁ କେତେ ଶୀଘ୍ର ଆମେ ରାମ୍ପ ଅପ୍ କରିପାରିବା, ଏବଂ ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମର ଯଦି ଡକ୍ଟର୍ସ ମାନଙ୍କର ବି ଯଦି କିଛି ସର୍ଟେଜ୍ ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଲା, ଆଉ ଭ୍ୟାକ୍ସିନେସନ୍ ଅଲସୋ ଉପରେ ବି ମଧ୍ୟ ଚର୍ଚ୍ଚା ହେଲା, ଏବଂ ଓଡ଼ିଶା ଆଜିକା ଡେଟ୍ରେ ମୋର୍ ଦେନ୍ 2 ଲକ୍ଷ ଭ୍ୟାକ୍ସିନେସନ୍ ପର୍ ଡେ କରିପାରୁଛି। ବଲାଙ୍ଗୀର ଇଜ୍ ରୁଇଙ୍ଗ 110% ଅଫ୍ ଆୱାର ଟାର୍ଗେଟ୍ ଇନ୍ ଆଜିକା ଡେଟ୍ରେ, ଆଣ୍ଡ ଆମେ ଯେହେତୁ ପଶ୍ଚିମ ଓଡ଼ିଶାରେ କେସ୍ ବୃଦ୍ଧି ଅଛି ଆମେ ତାକୁ ବହୁତ ପ୍ରାୟୋରିଟିରେ ନେଇଛୁ, ଏବଂ ସବୁ ହେଲ୍ଥ କେୟାର ୱାର୍କର୍ସମାନଙ୍କୁ ବି ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରୁଛୁ। ପୋଲିସ ଡିପ୍ଲୋମେଣ୍ଟ ଅଲରେଡି ବଢ଼ା ହେଇଛି, ବଟ୍ ଦରକାର ପଡ଼ିଲେ ଯେଉଁ ଯେଉଁ ପକେଟ୍ ଗୁଡ଼ାରେ ଆମକୁ ଲାଗୁଛି ଯେ ବେଶୀ କେସ୍ ଆସୁଛି ସେ ଜାଗାରେ ମୁତୟନଟା ପୋଲିସ ମୁତୟନଟା ଆହୁରି ଆମକୁ ବଢ଼ାଇବାକୁ ପଡ଼ିବ।